ନମସ୍କାର, ମୁଁ ହେଉଛି ସସ୍ମିତା, ପ୍ରଗତି ଅନୁଷ୍ଠାନର ଜଣେ କର୍ମୀ। ମୁଁ ଆଜି ଆସିଛି ଗୁଣ୍ଠାଗୁଡ଼ା ଗ୍ରାମକୁ। ସେଠାରେ ଜଣେ ଚାଷୀଙ୍କୁ ଦେଖା କରିବି, ସେ କିପରି ନିଜ ଜମିରେ ପଟାଳି ଚାଷ କରୁଛନ୍ତି। ନାନି ନମସ୍କାର। ନମସ୍କାର ନାନି, ମୁଇଁ ଶୁଣିଲି ତମେ ଜମିରେ ପଟାଳି ଚାଷ କଲନି। ହଁ, ତ ତାର ବିଷୟରେ ତମଠୁ ଶୁଣିବା ଜାଣିବାକୁ ଆସିଛି। ତମେ କେମିତି ପଟାଳି ଚାଷ କରୁଛ, କ'ଣ କରୁଛ, ତାର ବିଷୟରେ କେମିତି ସବୁ ଜାଣିବାକୁ ଆସିଛି। ତ ତମେ ତମର ପରିଚୟ ମୋତେ ଟିକେ ଦେବ ନା? ହଁ, ମୋର ନାଁ ପାର୍ବତୀ ନାୟକ, ଗାଁ ଗୁଣ୍ଠାଗୁଡ଼ା, ମହାଦେବପୁର ପଞ୍ଚାୟତ, କୋରାପୁଟ ବ୍ଲକ। ନାନି, ତମେ ତ ଏବେ ତମ ଜମିରେ ପଟାଳି ଚାଷ କରିବା ପାଇଁ ବାହାରିଛ। ହଁ, ତାକୁ ସବୁ କ'ଣ କ'ଣ ସବୁ ଜିନିଷ ଦରକାର, ସେ ଜିନିଷ ସବୁ କ'ଣ କ'ଣ ଦରକାର ଆମକୁ ଟିକେ କହିବ କି? ହଁ, ଏ କଞ୍ଚା ଡାଲ ପଥର, ଗୋବର, ଗାଈମୁତ, ମାଟି ଖୋଳିବା ପାଇଁ କଳପି, ଛାର। ଏଠି ମାଟି ଖୋଳିଲା ବେଳେ ତାକୁ ଗୋବର କି ପାଉଁଶର କିଛି ମାପ ଭାଗ ଅଛି କି? କେତିକି ଜାଗାକୁ କେତିକି ଗୋବର ପଡ଼ିବ, କେତିକି ପାଉଁଶ ପଡ଼ିବ? ବଡ଼ ଘାତ ରହିଲେ ବଡ଼ ଖନ ପଡ଼ିବ, ସାନ ଘାତ ରହିଲେ ସାନ। ବଡ଼ ଘାତ କହିଲେ ବେଶୀ ଗୋବର ସବୁ ଜିନିଷ ଅଧିକା ଦରକାର। ତାକୁ କିଛି ଭାଗ ମାପ ନାହିଁ, ଏତିକି ଜାଗାରେ ଏତିକି ପଡ଼ିବ ବୋଲି ଭାଗ ମାପ କିଛି ନାହିଁ। ନଅ ଇଞ୍ଚ ଗାତ ଖୋଳା ହେଇଗଲା। ହଁ, ନଅ ଇଞ୍ଚ ଗାତ ଖୋଳା ପରେ ଏପଟ ଗୋଟେ ଅଲଗା ମାଟି ପକାଇଛ, ସେପଟ ମିଶା ମାଟି ପକାଇଛ, ଏଇ ମାଟି କାଇଟା ସେଇ ମାଟି ଏ ମାଟି ଉପର ରଖିଲୁ, ସେଟା ଗୋଡ଼ି ମାଟି, ସେଠି ଖତ ନାହିଁ, ସେଟାରେ ଖତ କିଛି ନାହିଁ ବୋଲି ସେଟାକୁ ଅଲଗା ରଖିଛ, ସେଟାରେ ଖତ ଅଛି ବୋଲିକି ଏଇଟାକୁ ଉପରେ କାଢିକି ରଖିଛ। ତାପରେ ଗାତରେ ଏବେ କଣ କଣଟା ପକେଇବ? ଇତି ଡାଲ, ଗୋବର ଖତ, ଛାର, ଗାଈମୁତ ସବୁ ଗାତ ଲଗରେ ଏବେ ପକେଇବ। ହଁ, ଏବେ ପାଣିରେ କ'ଣ କରିବ? ଏଠି ସେ ଗୋବର ଗାଈ ଗୋବର ମିଶାଇ କରି ଏଇଟାକୁ ମିଶାଇକିରି ମିଶାଇଲା ପରେ କ'ଣ କରିବ? ଏଇଟାକୁ ସେ ଗାତ ନେଇକରି ଛିଞ୍ଚିବୁ। ହଁ, ଗାତରେ ଛିଞ୍ଚିବୁ ପାଣି କରିକିରି। ହଁ, ଖାଲି ପାଣି ଗାଈ ଗୋବର ମିଶିବ ନା ଆର ଆଦର କିସ୍ଟା ମିଶିବ? ଏତେ ପାଣି ଠାନେ ଗାଈ ଗୋବର ମିଶାଇ କରି ଗାଈମୁତ ମିଶାଇ କରି ଗାଈମୁତ ବି ଆରେ ମିଶିବ। ହଁ, ପାଣିକୁ ପୁରା ମୋଟା କରିକି ଗୋବର ଲିପିଲା ଭଳିଆ ଲିପ ନା? ହଁ, ଏତେ ଏମିତି ଘୁରଲାଇ କରି ମୋଟା କରି ଗୋବର ଲିପିଲା ପରେ ଲିପି ଦିଅ। ନାନି, ଏବେ ତ ଏଇଟା ମୋଟା ହେଇଗଲାନି। ହଁ, ଆର ପରେ ଏବେ ଟିକେ ଗାଈ ମୁତ ମିଶାଇ କରି ଗାଈ ମୁତ ମିଶାଇକି ଭଲ ଭାବରେ ମିଶାଇ ଦେବାର ନାଇଁ? ହଁ, ଭଲ ଭାବରେ ଏମିତି ଘାଣ୍ଟି ଦେଇକରି ବଉଲ ହେଲେ ସେ ନେଇକରି ମିଶାଇ କରି ଏମିତି କରି ଛିଞ୍ଚିବା ପୁରା ଗାତ ସାରା, ଏମିତି ଗାଈ ମୁତ ଛିଞ୍ଚିବାର। ହଁ,
ডাল পতর আন করে সব পকাই সারলা পরে খাল ভর্তি করে পকাইবা গাত ভর্তি হওয়া পর্যন্ত পকাইবার আছে ডাল পকাই সারা পরে আর মাটি পকাই দেবার না ডাল কু ঘুরাইলা বেলা মাটি পকাইবার এ ডাল কে সব ডাবি দেলা পরে মাটি পকাই দেবার ইতি নানি ডাল পত্র সব পকাই সারল আর কম করব এবে তলে যেমতি ইতি গোবর পান ছিচি করে ছাড় পাকাই করে কাছে কলু এবে সেন্তার ইতি আঁকা ইতি গোবর পান ছিচি করে ছাড় পাকাই করে তার উপরে মাটি ডাববা গোবর পানি পকাইলা পরে আর এমনি পাউচ পকাইবার হ্যাঁ তাহলে এবে তো আর উপরে গোবর পানি সব পকাইল এ গোবর পানি কোন ভাবে পকাইল এবে গোবর পানি ছাড় পাকাই দেলে সরি এ ডাল পতর সব কুই করি তলে খত হইছে আর উপরে পকাইলে শীঘ্র এটা কুই যাইছে কুই যাইছে হ্যাঁ আপরে এবে কোন করিব এবে মাটি এ মাটি আগে পাকাই করি এই সার মাটি আগে পকাইব হ্যাঁ মাটি এবে হকারি করি ইতি খাইছে করে দেলে ডাল পত্র সব ডাবি যাইছে আগে তো খত মাটি পকাইলো হ্যাঁ এই মাটি কাইগে আপরে কাইগে খত মাটি উপরে এটা কাই পকাইছো এবার খত মাটি আগে ইতি পাকাই করছে ডাল পত্র উপরে ডাবি দেলে সরি আগে কুইছি খত মাটি পকাইলে ভালরে কুইছি ভালরে কুইছি তারপরে এইটা কই মাটি কি ভালো ভাবে ভর্তি করি হ্যাঁ এবে মাটিকে খত নইলা মাটিকে আর ভালো ভাবে খালে ভর্তি করে দেবা ନାଇଁ ଏବେ ତ ଜମି ଏଇଟା ତିଆରି କରିଥାରିଲ ହଁ ଏଇଟା ତିଆରି କରିବାକୁ କେତେ କ'ଣ ସବୁ ଖର୍ଚ୍ଚ ହେଲା ନା ଏତେ କିଛି ଖର୍ଚ୍ଚ ହୁଏ ନାହିଁ ପାଲି ଝୁଲି ଡାଲ ମାଲ ତ ସବୁ ଆଣିକରି ଗାତ ଭର୍ତ୍ତି କରିଦେଲୁ ଆଚ୍ଛା ଏଇଟାକୁ ତିଆରି କରିବେ କିଛି ପଇସା ଖର୍ଚ୍ଚ ହେଲା ନାହିଁ ଆଗରେ ସେ ଚାଷ କରୁଥିଲ ଏବେ ଇ ଚାଷ କଲନି ଇ ଚାଷ କଲାକୁ ତମକୁ କାଇଟା ସୁବିଧା ହେଲାନି ସୁବିଧା ବୋଇଲେ ସେ ଚାଷ କଲେ ସରି ସବୁ ବରଷକେ ବରଷ ଖତ କାତରା ସବୁ ଫିଙ୍ଗିବାର ଅଛେ ଏଇଟା କଲେ ସରି ତିନି ବର୍ଷ ଯାକ ମିଶା କାମ ଦେଇଛି ସେଇଠି ଖତ ସାର ସବୁ ରହିଛି ଆଚ୍ଛା ମାନେ ସେଟା କଲେ ବର୍ଷକୁ ବର୍ଷ ତମକୁ ହଳ କରିବାକୁ ପଇସା ଲାଗିଲାନି ସାର ଦେବାକୁ ସବୁ କଲାନି ଏଇଟା କଲେ ଗୋଟେ ବର୍ଷ କଲେ ତିନି ବର୍ଷ ଯାଏ ତମକୁ ଆଉ କିଛି ଲାଗିଲା ନାହିଁ ସେଥିପାଇଁ ଚାଷ କରୁଛ ତମେ
ଏବେ ନାନୀ ଏଠି କି କି ଗଛ ସବୁ କ'ଣ କ'ଣ ଲଗେଇବ ଏଠି? ଏଠି ଏବେ ବାଇଗନ ଲଗାଇଲେ ହେଇଛି, ମକା ଲଗାଇଲେ ହେଇଛି, ଭେଦରି ଲଗାଇଲେ ହେଇଛି, ମରିଚ ଲଗାଇଲେ ହେଇଛି, ଏଠି ସବୁ ପ୍ରକାର ପନିପରିବା ଲଗାଇଲେ ହବ? ହୁଁ, ସବୁ ପ୍ରକାର ପନିପରିବା ଲଗାଇଲେ ମୁଁ ଚାହିଁଛି ଆଖ 3 ବର୍ଷ ଯାକ ଖତ ସାର ରହିଛି। ଆଚ୍ଛା, ସେ ଏଇଟା ଲଗ ଏଇଟା ତମେ କୋଉଠୁ ଶିଖିଥିଲ? ଏଇଟା ଆମେ ପ୍ରଗତି ଲଗାଇନି, ପ୍ରଗତିର ଟ୍ରେନିଂ ଦେଇଥିଲେ କି ତମକୁ? ସବୁବେଳେ ତ ମିଟିଂ ଯାଇ ଯାଇ କରି ଆମେ ଶିଖିଲୁ ଆର୍ ଶିଖାଇଲେ ତାଙ୍କେ। ଏଇ ଯୋଉ ଚାଷ କରୁଛ ତମେ କେତେ ବର୍ଷ ହେଲାଣି ଚାଷ କରୁଛ? ଏଇଟା ବର୍ଷେ ହେଲାନି। ଏଇ ବର୍ଷ ଆର ବର୍ଷ କରୁଥିଲ ଏବେ କରୁଛ? ନାନୀ, ତମେ ତ ଏଇଟା ଏବେ ଛୋଟିଆ ଜାଗାରେ କରୁଛ ବେଡ୍ ପରି, ହେଁ ଖାଲି ଏମିତି କରିହବ ନା ଆରେ କେମିତି କରିହବ? ବଡ଼ଖନ ଜାଗା ରହିଲେ ବଡ଼ଖନ ମିଶା କରିହେଇଛି, ସେମିତି ସାର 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 କରି ଏମିତି ଗାତ ଖୋଲି ଖୋଲି କରି ତାକୁ ଢେପ ଢେପ କରି ସେମିତି କରିହେଇଛି ଆରେ। ଆଚ୍ଛା, ମାନେ ଲମ୍ବା ଯେତିକି ମିଶା କରିହବ? ସାର 2 ଫୁଟ ଓସାରରେ ପୁରା ଜମି ଯେତିକି ଥିବ ସେତିକି ହିସାବରେ ଜମି କରିବ? ହଁ, 2 ଫୁଟ ଓସାରରେ ଯେତିକି ଲମ୍ବା ଏ ବାଟେ ସେ ବାଟେ ସେମିତି ଲମ୍ବା ରହିଲେ ମିଶା କରିହେବ। ତମର ଜମି ଯେତିକି ଅଛି ସେତିକି ହିସାବରେ କରିହବ? ହଁ। ନାନୀ, ତମେ ଏଇ ଚାଷ କରିବା ଦ୍ୱାରା ତ ତମର ବେଶୀ ଉପକାର ହେଲା, ତମକୁ ଭଲ ସୁବିଧା ମିଳିଲା ଆଗର ଚାଷ ଅପେକ୍ଷା ଏ ଚାଷ ଅପେକ୍ଷା। ହଁ, ତମେ ଆହୁରି ଅନ୍ୟ ଚାଷୀ ଭାଇମାନଙ୍କୁ କିଛି କହିବ କି ଚାଷ ବିଷୟରେ କିଛି? ହଁ, ଶିଖାଇବୁ ଭଲ ମନ କରି କରି, ଘାସ ମନ କାଇସ କରି, କିଛି ଖତ ସାର ନ ଲାଗେ, ଏମିତି ଆମ ଖାଲି ଠାନ୍ ଚାଷ କଲେ ସରି, ବରଷକେ ବରଷ କଷବାର ଆଛେ, ବରଷକେ ଖତ ସାର ଫିଙ୍ଗବାର ଆଛେ, ବେଶୀ କଷ୍ଟ ହେଇଛି, ଏମିତି କରି କାଇସ କଲେ ସରି ଆମକୁ ପଇସା ପତ୍ର ଖର୍ଚ୍ଚ ନ ହୁଏ। ଆମେ ଏମିତି ଚାଷ କଲେ ସରି, ଖତ ସାର ମିଶା ନ ପଡ଼େ, ସବୁ ଚାଷୀ ଭାଇମାନ ସେମିତି ଚାଷ କରବା ସେ 3 ବର୍ଷ ଯାକ ମିଶା ଆମକେ ଖତ ସାର ଦରକାର ନାଇଁ ନି। ଆମେ ଏମିତି ଖାଲି ଠାନ୍ ଚାଷ କଲେ ସରି ଖତ ସାର ବେଶୀ ଦରକାର। ଏମିତି ମୁଇଁ କଲା ପାରା ଆକା ଚାଷ ମନ କରା, ସବୁ ଲୋକ କଲେ ସରି ଡାବୁକାଶ ମିଶା ନ ଲାଗେ, ଅଲପ ଡାଲ ମାଲ ଆଣି ପକାଇ ଦେଲେ ଅଲପ ଖର୍ଚ୍ଚକେ ମିଶା ହେଇଯାଇଛି। ନାନୀ, ତମେ ତ ଆମକୁ ଏଇ ପଟାଳି ଚାଷ ଉପରେ ଜଣାଇଲ କେମିତି ଗୋଟେ ବର୍ଷ କରିକି ତା ଭିତରେ ଗାତ ଖୋଳିକିରି ପାଉଁଶ ଗୋବର ସବୁ ଦେଇକି କେମିତି କରୁଛ ଜଣାଇଲ। ଗୋଟେ ବର୍ଷ କରିବା ଦ୍ୱାରା 3 ବର୍ଷ ଜମିରେ ବି ମଞ୍ଜି ଫଞ୍ଜି ଲଗେଇ ପାରୁଛ, ଆମକୁ ବି ଜଣାଇଲ, ଅନ୍ୟ ଚାଷୀମାନଙ୍କୁ ବି କହିଲ କି ଏଇ ଚାଷ କଲେ କେମିତି ସୁବିଧା ହେଉଛି କ'ଣ ହେଉଛି ସେ ବିଷୟରେ ସବୁ ଜଣାଇଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।